ଆମ ଘରେ ସାଧାରଣତଃ ଏମିତି ଆମେ ଆସର ଥାଏ, ବେଳେବେଳେ ପୁରୁଣା ହେଇଯାଏ। ପୁରୁଣା ହେଇଗଲେ ଆମେ ତାକୁ କପାଳି ନ ଦେଇକି ତାକୁ ଏମିତି ମାନେ ଚାମୁଚ ଷ୍ଟାଣ୍ଡ ଆମେ ବହୁତ ସୁନ୍ଦର ଭାବରେ କରିପାରିବା, ଆଉ ଚାମୁଚ ବି ରଖିପାରିବା, ଆମେ ବହୁତ ଚାମୁଚ ବି ରହିପାରିବ ଆଉ ଗୋଟେ ଜାଗାରେ ତାକୁ ଟାଙ୍ଗିକି ରଖିପାରିବା। ନେକ୍ସଟ ଟିପ୍ସ ଟିପ୍ସ ହେଉଛି କଭରକୁ ନେଇ ରଖିବା ପାଇଁ ବି ଜାଗା ଦରକାର, ଜାଗା ନଥାଏ। ତେଣୁ ଏଇଟା ଏଇଭଳିଆ ଗୋଟେ ଆସେ କ୍ଲିପ୍ ଭଳିଆ ବୋଟଲ୍ ଆସେ, ତ ତାକୁ ଏମିତି ଲଗେଇକି ଟଙ୍ଗେଇ ପାରିବେ, ଦେଖିବେ ରହିବା ଆରାମସେ। ସାଧାରଣତଃ 5 ଲିଟରିଆ ବୋତଲରେ ଆସେ ଏଇ କ୍ଲିପ୍ଟା। ନେକ୍ସଟ ଟିପ୍ସ ହେଉଛି ପୁରୀକୁ ନେଇକି, ଆମେ ପୁରୀ ହେଲେ ପାଇଁ ପେଡ଼ି ଦରକାର, ଆଉ କଡ଼େଇ ଦରକାର, ଏସବୁ ଦରକାର। ଆଉ ଗୋଟେ ଗୋଟେ ବେଲିଲେ ବି ବହୁତ ସାରା ଟାଇମ୍ ଲାଗିବ, ଏକାଥରେ 4ଟା ରଖିବେ, 2ଟା ପ୍ଲେଟ୍ ନେବେ, ଅଏଲ୍ ମାରିଦେବେ, ତାକୁ ପ୍ରେସ୍ କରିବେ, ପ୍ରେସ୍ କରିସାରିଲା ପରେ ଏକାଥରେ 4ଟା ହୋଇଯିବ, ସୁନ୍ଦର ଦେଖିବେ ଗୋଲ ଗୋଲ ପୁରା ହୋଇଛି। ତା ପ୍ରେସର୍ କୁକର୍ରେ କରିବେ, ଯେଉଁମାନଙ୍କ ପାଇଁ ଡର ଥାଏ ଯେ ତେଲ ଛିଟକିବ କି ଧର କଡ଼େଇ ନେଇନାହାନ୍ତି, ଆରାମସେ ପ୍ରେସର୍ କୁକର୍ରେ ହୋଇଯିବ, ତେଲ ଛିଟକିବା ପାଇଁ ଡର ନଥିବ। ଆଉ ବ୍ୟାଚଲର୍ଙ୍କ ପାଇଁ ମସ୍ତ ଟିପ୍ସ।